ଆମେ ଭାଇ ପୃଥିବୀ ରଞ୍ଜନ ନାମ ବିକାଶ ବିଜୁ ଜନତା ଦଳର ଅନ୍ୟ ନାମ ହଉଛି ବିକାଶ ସାରା ରାଜ୍ୟରେ ନବୀନ ବାବୁ ହଉଛନ୍ତି ବିକାଶ ପୁରୁଷ ଆପଣ ସୁଖୀ ନା ମାଟିରେ ବିକାଶ ପୁରୁଷ ହଉଛନ୍ତି ଇଞ୍ଜିନିୟର ଯୁବନେତା ପ୍ରୀତି ରଞ୍ଜନ ହେ ବନ୍ଧୁଗଣ ଗଲା ନିର୍ବାଚନରେ ବହୁତ ସଂଖ୍ୟାରେ ସମର୍ଥନ ଦେଇଛନ୍ତି ପୁଣି ହବ ପଞ୍ଚାୟତ ନିର୍ବାଚନ ପଞ୍ଚାୟତ ନିର୍ବାଚନ ଗଢିବା ଭଲ ସରପଞ୍ଚ ଗଢିବା ଭଲ ସପିଂ ସମିତି ଯିଏ ଯିଏ ଘର ସବୁ ପାଇନାହାନ୍ତି ଘର ଯିଏ ଦବାଣିକି ଯିଏ ଭତ୍ତା ପାଇନାହାନ୍ତି ଭତ୍ତା ଦବାଣିକି ଦୁର୍ନୀତି ରୋକିବ ଯିଏ ଭଲ ଯୁବକ ଭଲ ଯୁବତୀ ଶିକ୍ଷିତ ଯୁବକ ଯୁବତୀ ବାହାର କରିବାକୁ ପଡ଼ିବ ନୂଆ ସରପଞ୍ଚ ନୂଆ ସମିତି ନୂଆ ସୁଚିନ୍ତା ଗଢିବାକୁ ପଡ଼ିବ ହେ ବନ୍ଧୁଗଣ ଆପଣମାନେ ସମସ୍ତେ ବିଜେଡି ଦଳର ସଭ୍ୟ ସମର୍ଥକ ଭଲ ପାଇବା ଲୋକ ଜାଣି ରଖନ୍ତୁ ମୁଁ ବେଶୀ ଅସୁବିଧା ଦେଖା ହୁଏ ଆପଣମାନେ ମୋର ଭାରି ପରମ ଆନନ୍ଦ ମୋ ମା ଭଉଣୀଙ୍କ ସାଙ୍ଗରେ ମୋ ଯୁବକମାନଙ୍କ ସାଙ୍ଗରେ ପୁଅ ଝିଅମାନଙ୍କ ସାଙ୍ଗରେ ମଉସା ମାଉସୀଙ୍କ ସାଙ୍ଗରେ ଆଜି ବହୁତ ଦିନ ପରେ ଦେଖା ହେବାର ସୁଯୋଗ ମିଳିଛି ମୁଁ ଭାରି ଆନନ୍ଦିତ ଭାରି ଖୁସି ଆପଣ ଦେଖି